ମୁଁ ରମାକାନ୍ତ ମଲ୍ଲିକ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଗ୍ରାମ ଦେଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏହି ଅଧ୍ୟାୟରେ ଆମେ କନିକା ଇତିହାସର ଆଉ ଏକ ପୃଷ୍ଠାକୁ ଆମେ ଯିବା, ଯେଉଁଠି ଆମେ ସେ ସମୟର କନିକାର ଯେଉଁ ଦୃଶ୍ୟ ରହିଥିଲା ରାଜନୈତିକ ଏବଂ ସେତେବେଳର ଯେଉଁ ଅର୍ଥନୈତିକ ଅବସ୍ଥା କନିକାର ଥିଲା, ରାଜା ଲୋକମାନଙ୍କର ରାଜା ଗୁଣ୍ଡାମାନଙ୍କର ଯେଉଁ ଅତ୍ୟାଚାର ଚାଲିଥିଲା ସେ ବିଷୟରେ ଆମେ ଜାଣିବା। ଏବଂ ତା ପୂର୍ବରୁ ଆମେ ବିପ୍ଳବୀର ଚକ୍ରଧର ବେହେରାଙ୍କର ସାମାନ୍ୟ ଜୀବନୀଟିକୁ ଆମେ ଜାଣିବା। ବିପ୍ଳବୀର ଚକ୍ରଧର ବେହେରା ଏବେର ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ନିକଟବର୍ତ୍ତୀ ଆଙ୍କପଡ଼ା ଗ୍ରାମରେ 1894 ମସିହା ଜୁଲାଇ 16 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମହାପରାଣ ହୋଇଥିଲା 1973 ମସିହା ଜାନୁଆରୀ 1 ତାରିଖ ଦିନ। ଏବଂ ଚକ୍ରଧର ବାବୁ ଭଦ୍ରକ ହାଇସ୍କୁଲରୁ ମେଟ୍ରିକ୍ ପାସ୍ କରିଥିଲେ। ମେଟ୍ରିକ୍ ପାସ୍ କରିବା ପରେ ସେ କନିକା ରାଜାଙ୍କ ରାଜଦରବାରରେ ରାଜେନ୍ଦ୍ର ନାରାୟଣଙ୍କ ରାଜଦରବାରରେ ଜଣେ କିରାଣୀ ଭାବରେ ସେ କାମ କରୁଥିଲେ। ଏବଂ ସେ ଯେତେବେଳେ ଦେଖିଲେ ଯେ କନିକା ରାଜା ସେତେବେଳେ ପ୍ରଜାମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛନ୍ତି, ନୃଶଂସ ଭାବରେ ଅତ୍ୟାଚାର କରୁଛନ୍ତି, ବହୁତ କର ଆଦାୟ କରୁଛନ୍ତି, ନାରୀମାନଙ୍କ ଉପରେ ଧର୍ଷଣ କରାଯାଉଛି, ଏହିଭଳି ବହୁ ପ୍ରକାର କୁନୀତି ତାଙ୍କ ପାଖରେ ଥିଲା। ଏବଂ ସେ ସେତେବେଳେ ରାଜଦରବାରରେ ରହି ତାହାକୁ ଦେଖୁଥିଲେ ଏବଂ ତାହାକୁ ସଜ୍ଜନ କରିପାରି ସେ 1921 ମସିହା ଡିସେମ୍ବର 11 ତାରିଖ ଦିନ ରାଜଦରବାରରୁ ନିଜ ଚାକିରିରୁ ଇସ୍ତଫା ଦେଇଥିଲେ ଏବଂ ଆସି କନିକା ଅଞ୍ଚଳରେ ବିଭିନ୍ନ ଲୋକମାନଙ୍କ ସହିତ ମିଶି, ନେତୃତ୍ୱମାନଙ୍କ ସହିତ, ବନ୍ଧୁବାନ୍ଧବମାନଙ୍କ ସହିତ ମିଶି କନିକା ରାଜାଙ୍କ ବିରୁଦ୍ଧରେ ଏକ ବିରାଟ ପ୍ରଜା ଆନ୍ଦୋଳନ କରିପାରିଥିଲେ। ଏବଂ ଚକ୍ରଧର ବାବୁ 1948 ମସିହା ପରେ ରାଜେନ୍ଦ୍ର ନାରାୟଣଙ୍କର ମୃତ୍ୟୁ ହୋଇଥିଲା ଏବଂ ସେହି ଆନ୍ଦୋଳନର ଅବସାନ ଘଟିଥିଲା। ଏବଂ ଆମ ଭାରତବର୍ଷ ସ୍ୱାଧୀନତା ହେବା ପରେ ପ୍ରଥମେ ଚାନ୍ଦବାଲି ବିଧାନସଭାରୁ ଚକ୍ରଧର ବାବୁ 1952 ମସିହାରେ ନିର୍ବାଚିତ ହୋଇଥିଲେ। 1952ରୁ 1957 ପର୍ଯ୍ୟନ୍ତ ସେ ଚାନ୍ଦବାଲି ବିଧାନସଭାର ପ୍ରଥମ ବିଧାୟକ ଭାବରେ ସେ କାମ କରିଛନ୍ତି। ଏବଂ ଏଇ ଯେଉଁ ବହିଟି ଆଜି ଦେଖୁଛନ୍ତି, ଯେତେବେଳେ ସେ ପ୍ରଜା ଆନ୍ଦୋଳନ କରୁଥିଲେ, ଯେତେବେଳେ କନିକା ରାଜାଙ୍କ ବିରୁଦ୍ଧରେ ସେ ଆନ୍ଦୋଳନ କରୁଥିଲେ, କନିକା ରାଜାଙ୍କ ରୋଷର ଶିକାର ହୋଇଥିଲେ ଏବଂ ବାରମ୍ବାର ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ସେହି ଜେଲ୍ ଜୀବନ ସମୟରେ ଜେଲ୍ରେ ରହି ଚକ୍ରଧର ବାବୁ ଏକ ସୁନ୍ଦର କବିତା ବହିଟି ଲେଖିଛନ୍ତି, ଯେଉଁ କବିତା ବହିର ନାମ ହେଉଛି ବନ୍ଦୀର ବିଳାପ। ତେଣୁ ଏହି ବନ୍ଦୀର ବିଳାପ ବହିଟି, ସେ ବହିରେ ତାଙ୍କର ସେ ସମୟର ସମସ୍ତ ଘଟଣାକୁ ବର୍ଣ୍ଣନା କରିଛନ୍ତି, ତାଙ୍କର ସହଯୋଗୀମାନଙ୍କ ଘଟଣାକୁ ବର୍ଣ୍ଣନା କରିଛନ୍ତି। ଆଜି ଯେଉଁ ଦ୍ୱିତୀୟ କବିତାଟି ତାଙ୍କର ପଢ଼ିବା, ଏହି ଦ୍ୱିତୀୟ କବିତାରେ ରହିଛି କ'ଣ, ସେତେବେଳର ଯେଉଁ ଅତ୍ୟାଚାର କିଭଳି ଭାବରେ ହେଉଥିଲା ଏବଂ ସେ ପ୍ରଥମେ ସେତେବେଳେ କନିକା ପ୍ରଜା ଆନ୍ଦୋଳନକୁ ଯାହାଙ୍କର ସାହାଯ୍ୟ ସେ ପାଇଥିଲେ, ତାହାଙ୍କ ପାଇଁ କନିକା ପ୍ରଜା ଆନ୍ଦୋଳନକୁ ସେ ଆଗକୁ ନେଇପାରିଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ବରପୁତ୍ର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ। ସେ ସେତେବେଳେ ତାଙ୍କ ସାହାଯ୍ୟ ପାଇ କନିକା ପ୍ରଜା ଆନ୍ଦୋଳନକୁ ଆଗକୁ ନେଇଥିଲେ। ଏବଂ ଯେତେବେଳେ କନିକାର ପ୍ରଜାମାନେ ରାଜାଙ୍କ ଗୁଣ୍ଡାଙ୍କ ଦ୍ୱାରା ମାଡ଼ ଖାଇ ରାଜ୍ୟ ଛାଡ଼ି ବାହାରକୁ ପଳାଇ ଯାଉଥିଲେ, ସେତେବେଳେ ଉତ୍କଳ କେଶରୀଙ୍କର ସାହସ ଏବଂ ତାଙ୍କର ଦମ୍ଭ, ତାଙ୍କର ସାହାଯ୍ୟ ପାଇଁ ସେତେବେଳେ ଏହି ପ୍ରଜା ଆନ୍ଦୋଳନ ଆହୁରି ପ୍ରଖର ହୋଇଥିଲା। ତେଣୁ ତାଙ୍କ ପାଖରେ ସେ କୃତଜ୍ଞ ରହିଛନ୍ତି ଏବଂ ତାଙ୍କୁ ମନେ ପକାଇଛନ୍ତି। ଏବଂ କନିକା ରାଜାଙ୍କର ଗୁଣ୍ଡାମାନେ କିଭଳି ପ୍ରଜାମାନଙ୍କ ଉପରେ ଆସି ଗାଁ ଗଣ୍ଡାରେ ବୋଲି ଅତ୍ୟାଚାର କରୁଥିଲେ, ତାଙ୍କର ଗାଈ ମଇଁଷି ଆଦି ରାଜା ଲୋକମାନେ ନେଇ ପଳାଇ ଯାଉଥିଲେ, ରୁଆ ହୋଇଥିବା ବିଲରୁ ବିହନକୁ ପଣ ବିହନ ଉପାଡ଼ି ନଈରେ ଫୋପାଡ଼ି ଦେଉଥିଲେ, ବସାଇ ଦେଉଥିଲେ ଏବଂ ଗାଁ ଗଣ୍ଡାରେ ବୁଲି ନାରୀମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ। ଏହିସବୁ ଘଟଣାକୁ ଏଠାରେ ବର୍ଣ୍ଣନା କରାଯାଇଛି। ଏବଂ ତାଙ୍କର ସେ ସମୟର କଥାକୁ ସେ ଅତି ନିଖୁଣ ଭାବରେ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଦ୍ୱିତୀୟ କବିତାରେ ସେ ଲେଖିଛି, ରାଜାଙ୍କର ଅତ୍ୟାଚାରରେ ଶିକାର ହୋଇ ବହୁତ ଲୋକ କନିକା ଛାଡ଼ି ସେମାନେ ମୋଗଲବନ୍ଦୀକୁ ପଳାଇ ଯାଇଛନ୍ତି ଏବଂ ଯେଉଁମାନେ ମୋଗଲବନ୍ଦୀକୁ ପଳାଇ ଯାଇଥିଲେ ସେମାନଙ୍କ ନାମ ମଧ୍ୟ ରହିଛି, ସେମାନଙ୍କ ନାମ ମଧ୍ୟ ଆମେ ଜାଣିବା ଏବଂ ତାପରେ ଆମେ କବିତାଟି ପଢ଼ିବା। ଯେଉଁମାନେ କନିକା ରାଜାଙ୍କର ଅତ୍ୟାଚାରରେ ଶିକାର ହୋଇ କନିକା ରାଜ୍ୟ ଛାଡ଼ି ମୋଗଲବନ୍ଦୀକୁ ପଳାଇ ଯାଇଥିଲେ ଏବଂ ମୋଗଲବନ୍ଦୀରେ ରହୁଥିଲେ, ସେମାନଙ୍କ ନାମ ମଧ୍ୟରୁ କେତେଜଣଙ୍କ ନାମ ଏଠି ଉଲ୍ଲେଖ କରାଯାଇଛି। ସେମାନେ ହେଉଛନ୍ତି ଜୋରଳ ଗ୍ରାମର ମଣିଚରଣ ସାହୁ, ବର୍ତ୍ତନୀରେ ଅଛନ୍ତି ସଦାନନ୍ଦ ରସିକରାୟ, ଦୀନବନ୍ଧୁ ଖଣ୍ଡାୟତ ରାୟ, ପୂର୍ଣ୍ଣାନନ୍ଦ ରାଉତରାୟ ଏବଂ ଆନନ୍ଦଚନ୍ଦ୍ର ଜେନା ଏବଂ ଅଶ୍ୱିନୀ କୁମାର ପଲାଇ, ବଲ୍ଲଭ ସୁନ୍ଦର ରାୟ, ମାଗୁଣୀ ସୁନ୍ଦର ରାୟ, ବୃନ୍ଦାବନ ବିଶ୍ୱାସ ରାୟ, ଭଗବାନ ବିଶ୍ୱାସ ରାୟ, ହାଡ଼ିବନ୍ଧୁ ଚୌଧୁରୀ, ଧ୍ରୁବଚରଣ ମଙ୍ଗରାଜ। ଏହିମାନେ ସେତେବେଳେ ରାଜାଙ୍କ ଅତ୍ୟାଚାର ସହ୍ୟ କରିନପାରି କନିକା ରାଜ୍ୟ ଛାଡ଼ି ମୋଗଲବନ୍ଦୀରେ ରହୁଥିଲେ। ତାପରେ ଆଜି ପଢ଼ିବା ତାଙ୍କର ଦ୍ୱିତୀୟ କବିତା। ଦ୍ୱିତୀୟ କବିତାରେ ସେ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି ସେତେବେଳର କନିକା ପ୍ରଜା ଆନ୍ଦୋଳନକୁ ଏବଂ ଆମ ଅଞ୍ଚଳର ସେତେବେଳର ଲୋକମାନଙ୍କର ଅବସ୍ଥାକୁ। ଆସନ୍ତୁ ଆମେ ଜାଣିବା ତାଙ୍କର ଦ୍ୱିତୀୟ କବିତା ବନ୍ଦୀର ବିଳାପର ଦ୍ୱିତୀୟ କବିତା।
खूब सुंदर भाव एवं सरल भाषा वर्णना कराଯାଇଛି। राजवंशोद्भव महताब भाई, राजवंशोद्भव महताब भाई, ए जन्मे तो गुण पासरिबी नाही। बुझिथिलु एका कनिका कषण, ता लागी प्रथमे तो कारावरण। थिबे जते दिन चंद्र छायापति, गाइब कनिका ततस किरति। होइछ सहाय हे बंधु जे काळे, पीड़ित प्रजाए राज्य छाड़ी गले। माड़ खाई खाई मूर्छागत, पड़िथिले गृह कोणे अशकत। स्वेच्छाचारी दूते पशि घरे घरे, हरि नेले धन बळे कौशले। शरण मागिले दिगुणे माइले, लांच नेबा जाए केबे न छाड़िले। शरण मागिले दिगुण माइले, लांच नेबा जाए केबे न छाड़िले। गो महिष पशु पदारू गड़ाई, भरी देउथिले पशुशाळे भाई। उपाड़ी खेतरू रोपित विहन, उपाड़ी खेतरू रोपित विहन, भसाइले नदी स्रोते पण पण। नारी को गड़ाई माइले हाबुका, नारी को गड़ाई माइले हाबुका, निषिद्धे करिले केते किणा बिका। बंदीशाळे आजी निवास तुम्भर, देश सेवा हेतु शांति बीरवर। नहेली पथिक तपथे मु जेणु, नहेली पथिक तपथे मु जेणु, बिना दशे दंड पाइली हे तेणु। क्षमा गुणे तब मदश क्षमिब, मित्र द्रोही बोली केबे न कहिब। एबे बंदीशाळे करुछि प्रयाण, तो उन्मुक्त मार्गे लगाई ध्यान। एबे बंदीशाळे करुछि प्रयाण, तो उन्मुक्त मार्गे लगाई ध्यान। कुनीति शासनु करिबाकु त्राही, कनिका प्रजांकु महताब भाई। बरिथिले घर विपद जातना, नथिला तुम्भर तिले दुर्वासना। तब बुद्धि बळे मलिनता भଳି, स्वेच्छाचारी धृति जाइथिला हजी। बांधिछि कमर एबे नब तळे, होई तेजी आन स्वेच्छाचारी ध्वजे। गोड़ाई कनिका बासींकु दमिब, हाहाकारे गबे रबे कनिका पुरिब। गोड़ाई कनिका बासींकु दमिब, हाहाकारे रबे कनिका पुरिब। आद्य कौशले कारागारे मते, ठेली देई पापी आसिब तुरिते। ग्रामे ग्रामे दूत देव बर गाई, ग्राम मुंडी आळे आनिब डकाई। कहिब प्रजाए होई एक मेली, एते काल जाए गल मते ठेली। कले कर एबे मक्षति पूरण, अन्यथा देखिब बंदीर भवन। कले कर एबे मक्षति पूरण, अन्यथा देखिब बंदीर भवन। खाई खाई माड़ चुना हेब हाड़, पूर्व कथा को एबे छाड़ छाड़। विकटाल मूर्ति भ्रुकुटी फुत्कार, विकटाल मूर्ति भ्रुकुटी फुत्कार। तर्जन गर्जन विविध प्रकार। भय प्रदर्शन करी स्वेच्छाचारी, कहिब मो पशु जाओ रे बाहारी। एक पक्ष मध्य शुणिब एकथा, एक पक्ष मध्य शुणिब एकथा। क्षमा प्रार्थी होई नईथिब मथा, नहेले राइजु जीवरे बाहारी। अश्विनी कुमार पूर्णानंद परी। आज अध्यायटी आपको केमिति लागिला निश्चित भाव में जनइबे। आपण मतामत देबे। मोर यूट्यूब चैनल मो गाँ मो देश को सब्सक्राइब करेंगे एवं बेल आइकन को टिके दबाई देवे, जमीती आपको मोर समस्त वीडियो देखिबार सुजोग मिलिबो। रहुछि। जय हिंद।